9 ବର୍ଷର ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପକ୍ସୋ ସ୍ୱତନ୍ତ୍ର ଅଦାଲତ। 2022 ମସିହା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର ପ୍ରକାଶ ମଲ୍ଲିକ ବିଞ୍ଝାରପୁର ଥାନା ଅଞ୍ଚଳ ଜଣେ 9 ବର୍ଷର ନାବାଳିକାକୁ ତାଙ୍କ ମା ପାଖରେ ଛାଡ଼ିବାକୁ କହି ବାଟରେ ଥିବା ଭଙ୍ଗା ପମ୍ପ ଘରେ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ଏନେଇ ବିଞ୍ଝାରପୁର ଥାନାରେ ପୀଡ଼ିତାଙ୍କ ମା ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କୁ କେସ୍ ନମ୍ବର 469/22 ଦଫା 376 କ ଖ ଏବଂ ପକ୍ସୋ ଧାରା 6 ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଉକ୍ତ ମାମଲାର ଶୁଣାଣି କରି ଯାଜପୁରର ADG ତଥା ପକ୍ସୋ ସ୍ୱତନ୍ତ୍ର ଅଦାଲତ 21 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 70,000 ଟଙ୍କାର ଜରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦୟ 21 ମାସ ଅଧିକ କାରାଦଣ୍ଡାଦେଶ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ପକ୍ସୋ ବିଚାରପତି ଅଭିଜିତ ପଲ୍ଲୀ ଏହି ରାୟ ପ୍ରକାଶ କରିଥିବା ବେଳେ ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଥିଲେ। ଏହି ମାମଲାରେ ମୋଟ 21 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ADJ କମ୍ ସ୍ପେଶାଲ ପକ୍ସୋ ଜଜ୍ ଅଭିଜିତ ପଲ୍ଲୀ ଆଜି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡର ରାୟ ଶୁଣାଇବା ସହ 70,000 ଟଙ୍କାର ଜରିମାନା ଏବଂ ଅନାଦୟ 21 ମାସ ଅଧିକ ଜେଲ୍ ଦଣ୍ଡାଦେଶ ଆଉ ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦକୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।